ସାଂସଦର ଶୀତ ଅଧିବେଶନରେ ଚଳିତ ମାସ 7 ତାରିଖରୁ ଆରମ୍ଭ ହୋଇଯାଇଛି। ଅଧିବେଶନର ପ୍ରଥମ 2 ସପ୍ତାହରେ ଓଡ଼ିଶାର ମହିଳା ସାଂସଦମାନଙ୍କ ପ୍ରଦର୍ଶନୀ ଉତ୍ସାହଜନକ ରହିଛି। ବିଭିନ୍ନ ପ୍ରସଙ୍ଗରେ ମହିଳା ସାଂସଦମାନେ ଅଂଶଗ୍ରହଣ କରିଛନ୍ତି। ବିଜେଡି ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀ ଅତିରିକ୍ତ ଅନୁଦାନ ଦାବି ଆଲୋଚନାରେ ଭାଗ ନେଇ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ସଫଳରେ ସମ୍ପର୍କରେ ଗୃହକୁ ଅବଗତ କରାଇବା ସହ ପ୍ରସ୍ତାବିତ ନିର୍ମାଣାଧୀନ ରେଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଦୃଢ଼ ଦାବି କରିଥିଲେ। ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ଧାମରାରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସ୍ଥାପନ ଦାବି କରିଥିବା ବେଳେ ଅନୁସୂଚିତ ଜାତି ସଂଶୋଧନ ବିଲ୍ରେ ଭାଗ ନେଇ ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓଡ଼ିଶାର ବିଭିନ୍ନ ଗୋଷ୍ଠୀକୁ ଜନଜାତି ମାନ୍ୟତା ଦେବାକୁ ଦାବି କରିଥିଲେ। ରାଜ୍ୟସଭାରେ ବିଜେଡି ସାଂସଦ ସୁଲତା ଦେଓ ବନ୍ୟଜନ୍ତୁ ସୁରକ୍ଷା ସଂଶୋଧନ ବିଲ୍ 2022 ଆଲୋଚନାଚକ୍ରରେ ଭାଗ ନେଇ ବ୍ୟାଘ୍ର ସଂରକ୍ଷଣ ରାଜ୍ୟସଭାରେ ବିଜେଡି ସାଂସଦ ସୁଲତା ଦେଓ ବନ୍ୟଜନ୍ତୁ ସୁରକ୍ଷା ସଂଶୋଧନ ବିଲ୍ 2022 ଆଲୋଚନାରେ ଭାଗ ନେଇ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଗଠନ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ଦାବି ରଖିଛନ୍ତି। ସେହିଭଳି ବିଜେଡି ରାଜ୍ୟସଭା ସାଂସଦ ମମତା ମହାନ୍ତି ରାଜ୍ୟସଭାର ଅମର୍ଦା ଏୟାରଷ୍ଟ୍ରିପ୍ର ବିକାଶ ଓ ରାଉରକେଲାକୁ ବିମାନ ଚଳାଚଳ ପ୍ରସଙ୍ଗ ଉଠାଇଥିଲେ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ଖଣି ଦୁର୍ନୀତିକୁ ନେଇ ଗୁରୁତର ଅଭିଯୋଗ କରିଥିବା ବେଳେ ବିଜେପି ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଫସଲ ବୀମା କିସ୍ତି ପ୍ରଦାନ ପାଇଁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନ୍ଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନ୍ଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ ଆସନ୍ତା ସୋମବାର 9:00।